ପତ୍ରପୋଡ଼ା ହେଉଛି କେଉଁଝର ପ୍ରସିଦ୍ଧ ପତ୍ରପୋଡ଼ା। 250 ଯଦି ମାନେ ନେଉଛନ୍ତି ତା ଦ୍ୱାରା ଖାଲି ହାଡ଼ ଅଡ଼ାକ ଦେଖନ୍ତୁ ମାନେ ମଟନରେ। ଆଉ ମୁଁ ତାଙ୍କୁ କହିଲି ରାଗ ମୋତେ ଲାଗୁଛି ମଟନଟା ମୋତେ ରାଗ ବି ଆପଣ ବି ଜାଣିପାରୁଥିବେ ରାଗରେ ତୋଷାଳି ମେଲା ଭଲ ଲାଗୁଛି ମୋତେ ଭୋକ ଗଲା ମୁଁ ଖାଇବାକୁ ଆସିଲି କିନ୍ତୁ ଓଟିଡିସିର ଖାଇବାଟା ବହୁତ ଭଲ ଥିଲା କିନ୍ତୁ ମୁଁ ଭାବିଲି ମାନେ ମଟନ ମୁଁ ତାଙ୍କୁ ପଚାରିଲି କେଉଁଟା ଭଲ ହେବ ଖାଇବା ପାଇଁ ଟେଷ୍ଟ ଲାଗିବ ଦେଶୀ ଚିକେନ୍ କି ମଟନଟା ପତ୍ରପୋଡ଼ାଟା ଭଲ ଲାଗିବ ଯେହେତୁ ପତ୍ରପୋଡ଼ା କହିଲେ ଗୋଟେ ଅଲଗା ମନରେ ଆସୁଛି ଧାରଣା ମାନେ ପୁରୁଣା ଜିନିଷ ଗୁଡ଼ାକୁ ଜେଜେମାଆଙ୍କ ଜିନିଷ ଗୁଡ଼ାକ ମାଆଙ୍କ ଜିନିଷ ଗୁଡ଼ାକ ମନେ ପଡ଼ିଯାଉଛି ସେ କହିଲେ ମଟନ ପତ୍ରପୋଡ଼ାଟା ଭଲ ହେବ ମୁଁ କହିଲି ହଉ ମୁଁ କହିଲି ଭଲ ଲାଗିଲେ ପଇସା ଦେବି ନ ଭଲ ଲାଗିଲେ ପଇସା ଦେବିନି ସେଠୁ ମୁଁ ତାଙ୍କ କଥାରେ ବିଶ୍ୱାସ କରିକି ନେଲି ଖାଲି ହାଡ଼ ଗୁଡ଼ାକ ଦେଖନ୍ତୁ ମାନେ ମଟନରେ ଆଉ ମୁଁ ତାଙ୍କୁ କହିଲି ରାଗ ମୋତେ ଲାଗୁଛି ସିଏ ମୋତେ କ'ଣ କଲେ ଯେଉଁ ମଷ୍ଟାର୍ଡ଼ ସସ୍ ଦେଇଦେଲେ କ'ଣ ଦେବା କଥା ଟମାଟୋ ସସ୍ ଦେବା କଥା ଗୋଟେ ରାଗ ଲାଗୁଛି ମାନେ ମଷ୍ଟାର୍ଡ଼ ସସ୍ ମାନେ ରାଗ ତା ଦେହରେ ଆପଣ ଯଦି ରାଗ ସହିତ ଗୋଟେ ରାଗର ଜିନିଷ ଦେବେ ଆହୁରି ରାଗ ଲାଗିବ ମୁଁ ମାନେ ତାପରେ ଫେର୍ ସେକେଣ୍ଡ ଥର ଗଲି ତାପରେ ଟମାଟୋ ସସ୍ ଲାଗିଲେ ଗୋଟେ ଡିଶ୍ରୁ ମୁଁ ଯେଉଁ ଖାଇଥିଲି ପାନ୍ଥ ନିବାସର ଖାଇବାଟା ମୁଁ ତା'ର ଚାଉମିନ୍ ଖାଇଥିଲି ଭଲ ଥିଲା ଠିକ୍ ଅଛି ହଁ ହଁ ପତ୍ରପୋଡ଼ା ମାନେ ଏ ପତ୍ରପୋଡ଼ା ହେଉଛି କେଉଁଝର ପ୍ରସିଦ୍ଧ ପତ୍ରପୋଡ଼ା କିନ୍ତୁ ରେଟ୍ ଅନୁସାରେ 250 ଯଦି ମାନେ ନେଉଛନ୍ତି ତା ଦ୍ୱାରା ମାନେ ରେଟ୍ ଅନୁସାରେ ସେଇ ଅନୁସାରେ ସର୍ଭିସ୍ ବି ଦେବା କଥା ମୁଁ ଯେତେବେଳେ କହୁଛି ଯେ ମଟନଟା ମୋତେ ରାଗ ବି ଆପଣ ବି ଜାଣିପାରୁଥିବେ ରାଗରେ ସେମାନେ ମଷ୍ଟାର୍ଡ଼ ସସ୍ ଦେଉଛନ୍ତି ମଷ୍ଟାର୍ଡ଼ ସସ୍ ମାନେ କ'ଣ ସେଇଟା ରାଗର ଜିନିଷ ରାଗ ଲାଗିବା ସହିତ ଆପଣ ରାଗର ସେକେଣ୍ଡ ଥରକ ଗଲି ସେମାନେ ଟମାଟୋ ସସ୍ ଦେଲେ ତା ମାନେ କ'ଣ କଷ୍ଟମରକୁ ମାନେ ଖାମଖିଆଲ କରାଯିବା କଥା ଆମେ କ'ଣ 250 ଟଙ୍କାରେ ମଟନ ନେଇକି ଘରେ ରୋଷେଇ କରିପାରିବୁନି କି ପତ୍ରପୋଡ଼ା କରିପାରିବୁନି ୟାଠୁ ଟେଷ୍ଟ ଭଲ ଟେଷ୍ଟ କରିବୁ ଟେଷ୍ଟ ହଁ ସେମିତି ଅଛି କିନ୍ତୁ ମାନେ ଗୋଟେ ଜିନିଷ ହେଲା ସର୍ଭିସ୍ ବି ରହିବା ଦରକାର ନା ଗୋଟେ ଆପଣ ରାଗ ଲାଗୁଛି ଆପଣ ରାଗଟା ଏଗେନ୍ ଦେବେ ତା ମାନେ କ'ଣ ମାନେ ତା ମାନେ ମୁଁ ଯେତେବେଳେ ତାଙ୍କୁ କହିଲି ଖାଲି ଆପଣ ବି ଦେଖନ୍ତି ମଟନରେ ଖାଲି ହାଡ଼ ଗୁଡ଼ାକ ନା ମାଂସ ମୁଁ କହିଲି ଆପଣ କେତେ ପିସ୍ ମାଂସ ଦେଇଥିଲେ ଯେ ହାଡ଼ ତାହେଲେ ମାଂସ ଗଲା କଡ଼େ ତା ମାନେ କ'ଣ ଗୋଟେ ପଇସା ନେଉଛନ୍ତି ମାନେ ଗୋଟେ ରହିବା କଥା ମାନେ ଏ ଜିନିଷଟା ଖାଲି ହାଡ଼ଟା ଦେଇଥିଲେ ଆଉ ତମେ ଖାଇବୁ କ'ଣ ତା'ପରେ ଏସବୁ ଜିନିଷ ହେବା କଥା ନୁହେଁ କଷ୍ଟମର ମାନେ ଭଗବାନ ମୁଁ ବି ବିଜନେସ୍ କରୁଛି ମୁଁ ଆର୍ଟିସିଆନ୍ କିନ୍ତୁ ଏସବୁ ଜିନିଷ ହେବା କଥା ନୁହେଁ ମାନେ ଗୋଟେ କଷ୍ଟମର ଓରିଏଣ୍ଟେଡ଼୍ ଆପଣ ଯେତେ କୋଟିପତି ହୁଅନ୍ତୁ କି କୋଟିପତି ଆପଣଙ୍କ ଖାଇବାରେ ହୁଅନ୍ତୁ କିନ୍ତୁ ସାଟିସ୍ଫାକ୍ସନ୍ କଷ୍ଟମର ରହିବା ଦରକାର ଖାଲି ଯେ ପତ୍ରପୋଡ଼ା କି ମାଟିହାଣ୍ଡି ନାଁ ଦେଇଦେଲେ ସେଇଟା ହେଇଯାଏନି ଆପଣଙ୍କର ବହୁତ ନାଁ ଥାଇପାରେ କିନ୍ତୁ ଜଣେ ଯଦି ସାଟିସ୍ଫାକ୍ସନ୍ ହେଲାନି ମାନେ ସେଇଟା ବି ଆପଣଙ୍କର ଗୋଟେ ନେଗେଟିଭ୍ ପଏଣ୍ଟଟା ଗଲା।